ଓହୋ, ଥମ୍ନେଲ୍ ଲେଖିକରି ପଲେଇ ଆସିଲ ତ ଭିଡ଼ିଓକେ ଲାଷ୍ଟ ଦେଖବାର୍କେ ପଡ଼୍ବା, ଦେଖ୍ବ ତ? ହଁ ହଁ ଦେଖ୍ବେ ଦେଖ୍ବେ। ତ ଆପଣମାନଙ୍କୁ ମୁଇଁ କହିଥିଲି ନା, ବ୍ଲଗ୍ ଭିତରେ ବି ମଜା ମସ୍ତି ବି ଟିକେ ହେବାର କଥା କହିଥିଲି ନା। ହଁ ହଁ ଶୁଣିଛ, ଭିଡ଼ିଓ ଦେଖୁଛ, ଲାଇକ୍ ନା କର୍ବାର୍, ଲାଇକ୍ ଗୁଟେ କରିଦେବ, ଲାଇକ୍ ଗୁଟେ କର୍ବାର୍ କାଣା ଅଛି କି ଭଲ ଲାଗ୍ସି ନା, ଖୁସି ଲାଗିଯାଇସି ମୋତେ। ପଇସା ପତ୍ର ତ ନାଇଁ ଲାଗେ, ଲାଇକ୍ ସେୟାର୍ କମେଣ୍ଟ ସବସ୍କ୍ରାଇବ୍ କର୍ବାର୍ ତି କହିଦେବ ଟିକେ ଟିକେ, ହେଲା ତୁମର ଭାଇକି ସପୋର୍ଟ କର୍ବ। ଖାସ୍ ତୁମର୍ ଲାଗ୍ରେ ବୋଲି, ଖାସ୍ ତୁମର୍ ଲାଗ୍ରେ ବୋଲି ତୁମର ମନୋଜ ଭାଇ ଭିଡ଼ିଓ ମାନେ ବନାସି। ତୁମେ ସବସ୍କ୍ରାଇବ୍ ନା କର୍ବାର୍ କରିଦିଅ, ଆଉ ଯେନ୍ ମାନେ ସବସ୍କ୍ରାଇବ୍ କରିଛ ଦିଲ୍ ସେ ଥ୍ୟାଙ୍କ ୟୁ, ଧନ୍ୟବାଦ। ଯେ ମା ସମଲେଇ, ମା ସମଲେଇ ନେ ଦୁଆ ମାଗୁଛେ କି ଆପଣମାନଙ୍କର ପରିବାରରେ କିଛି ଦୁଃଖ ବି ନା ଆସୁ, କି ତୁମର ଉପରେ କିଛି ପ୍ରଭାବ ବି ନା ପଡ଼ୁ। ସମଲେ ମା ଆପଣଙ୍କୁ ଦୁଆ ମାଗୁଛେ କି ଆପଣମାନଙ୍କୁ ସବୁବେଳେ ଖୁସିରେ ରଖୁ। ଥ୍ୟାଙ୍କ ୟୁ ଯେ ମା ସମଲେଇ। ତ ଆଗକେ ବଢ଼ମା ତ ଆମେ, ଚାଲ ଯାଉଁ। ଆଉ ଭକ୍ତି, ହଁ ଦାଦା, ସେ ତ ପଳଲା, ହଁ ଏଠି ଆମର ଏଣ୍ଟ୍ରି ହେବା, ବିଲକୁଲ ହେବା, ଚାଲ ଚଢ଼ି ପାଗଲ ହେଇଯିବୁ, ସାତଟା ମଜା ଦିନ ଅଛେ ନେକେ, ଇଟା କପି ଦେବା, ନାଇଁ କପି ପାରେ, ଚାଲ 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 ଦେଖମା, ଦେଖବୁ ଦେଖବୁ, ଇଟା ଦେଖୁ ଦେଖ ନା କପା ମା ଜିଜ। ତ ଆଇରେ ଶୁଣ, ଗୁଟେ କଥା ଶୁଣ, ଇଟା ତ ଆମେ ମାୟା ମୟୀ ଟୁଲ ଦେଲା ନ, ଶୁଣ ଆମେ ଖାମା ଯୋଉ ସିଏ ପଲେଇଆ ବାବୁ, ସେ ବୁଢା ଯୋଉ ଆମେ ଯଦି ଖାମା ଯୋଉ ଯୋଉ ମଜା କର, ଛୋଟ ମଜା କର, ମଜା କର, ମଜା କର। ଭଲ ଲାଗେ ବାବୁ, ଦେଖୁଛୁ ଫଟା ମା ଅଛୁ, ହାତ ଭାଙ୍ଗିବାର ଜିନିଷ, ମାଠ ମାଠ ଫେସନ ମାର ମାର ବୁଝି ଚିପ ମା ଛାଡ ଦେ, ବୁଝି ଛାଡ କେନା ଫଟବା ଜି, ଲାଲ ମଞ୍ଜି ବାହାରିଛି ଦିଦି, ଛାଡ ତୁ ମିଲଛି, ଏ ଖାଇ ଦେଖୁ କେନା ଲାଗବା ଜି, ଇ ମଞ୍ଜି ଖା, ମଞ୍ଜି ଖା, ମଞ୍ଜି ଟିକେ ଖା, ଏଟା ଫାଲ କ, ପାଙ୍କ
So guys, de maya de. Oh no. Abe ha ha, you just maya khaba lagi. Ne me. Abe chun comedy block end karma poribu ame. Hala agur ne koi tu. Bang. Door maya door. De. Chun amar comedy block end karma. Bang. So guys, this comedy block ta apun man ko kenta lagla, kenta lagla. Asa kuchh apun man ko bahut bhol lagi thiwa. Bahut. Hete comedy abhi nahi. To maja maja re inda comedy block mein anwa bhi log. Usi maja abhi thay habar kothana block bithre. Asa kuchh comedy block ta apun man ko bahut bhol lagi thiwa. যদি ভাল লাগলা বলে লাইক শেয়ার কমেন্ট সাবস্ক্রাইব করব না ভুলব তোমার ভাইকে টিকে মাঙ্গর সাপোর্ট করব তো আগুডে নেক্সট ভিডিও ব্লগ রে ভেটামা এটা একটা কমেডি ব্লগ দিলা আগুডে নেক্সট ভিডিও ব্লগ রে ভেটামা থ্যাঙ্কস ফর ওয়াচিং বাই